नमस्कार अर्गस अपडेट को स्वागत मु निवेदिता प्रथमे हेडलाइंस नयागढ़ गस्तरे बीजेपी राष्ट्रीय प्रवक्ता संबित पात्र कहिले परी लड़ाई रे समस्तंकर चाप प्रयोग करी घटना को दिया जाउछि भिन्न मोड़ अरुण साहु को बहिष्कृत करा जाउ नहले तदंत पाठ बढ़ा हेबो पूरीवासी से थाना हाजत मृत्यु घटना आसला पोस्टमार्टम रिपोर्ट मृत रमेश शरीर में रही 20 रु अधिक क्षत चिन्ह शक्त जिनस पिटीपिटी हत्या करा जाइथिबा प्रकाश शुणिलेनि राज्य सरकार आज संबलपुर सह समग्र पश्चिम ओडिशारे चासी आंदोलन त्रुटिपूर्ण धान क्रय नीति को विरोध धान बस्ता रखी राजरास्ता अवरोध करिबे सह सह चासी मर्मतुद दुर्घटना को नहीं उत्तेजना फुलनखरा नियाली कालिया घाई छक निकट में साइकल आरोही को धक्का दला ट्रक जड़े मृत क्षतिपूरण दाबी में 60 नंबर राज्य राजपथ अवरोध परिप्रसंग में भिन्न मत पर स्वर नरम कला कांग्रेस आज नयागढ़ जदुपुर जिबे चेला कुमार परी परिवार को भेटी करिबे आलोचना गतकाल दल भितर मतभेद को द्रोपाई करिथिले बैठक न्यायपाय शाशुघर आगे राति सारा धारण में बहु भद्रक चणदिरे चरित्र को सन्देह कर निर्यातना दे घर बाहर करदे अभोग पुलिस तदंत कर कार्यानुषान ने दावी एवं जाड़े थरुची सोनपुर जिला सप्ताह है 9 डिग्री तले रही पारद जनजीवन अस्तव्यस्त निपुआई शीतर रक्षा पाँच लोके नयागढ़ गस्तरे बीजेपी राष्ट्रीय प्रवक्ता संबित पात्र परिहत्या घटना रे रखिले प्रतिक्रिया कहिले दिल्ली रे एनसीपीसीआर को भेटिथिली नयागढ़ एसपी और जिलापाल को समन करा जायछि सारा ओडिशा जानिछि परिहत्या पछरे किए चाप प्रयोग करी घटना को भिन्न मोड़ दिया जाउछि नयागढ़ विधायिका प्रार्थी ईरानी राय को सह मिसी जनजागरण सृष्टि पाई नयागढ़ जाउछि कहिले संबित ए लड़ई समस्तंकर अरुण साहू को बीजेडी कैबिनेट रु बहिष्कृत करने कथा जेबे चाहे अरुण पदवी अच्छा तदंत बाट बढ़ा मुझे एनसीपीसीआर को धन्यवाद देवी कि एनसीपीसीआर आम जो प्रथम दाबी थिला कि नयागढ़ एसपी कलेक्टर को से समन करूँ से समनटा का कराला यह आम पाई गोटे बड़ विषय आज से विषय को लेकिन मुझे नयागढ़ को आसी यू एयरपोर्ट रु तुरंत परी घर को जा माता पिता जो बहुत एवं दुखरे अच्छा भेट करी मु आश्वस्त करी कि यहाँ राजनीतिर विषय नुह आम को दलर लोक नुहे आम होड़शार निवासी गोटे छोटिया ओडार झीलपाई आम मैंने न्याय पर लड़ा लड़ुचु गोटे लॉजिकल कंक्लूजन जाके नहीं आम मानवा द्वितीय कथा आम जनजागरण करने नयागढ़ आम जो विधायिका प्रार्थी थे आदरणीय ईरानी जी सांगरे आमे गोटे मार्च करिबा आउ लोकंकु जनजागृत कर पुरीवासी से थाना हाजत मृत्यु घटना रे आसला पोस्टमार्टम रिपोर्ट मृत रमेश को शरीर में रही 20 रु अधिक क्षत चिन्ह कौन सी एक शक्त जिनस नृशंस भाव पिटा जाता रमेश को मुंड ठार आरंभ कर पाद पर्यंत सबुठी क्षतचिन्ह रही माड़ जो मुंडे भी रक्त जमाट बांधि जहाँकि शब व्यवच्छेद पर रिपोर्ट रु प्रकाश पाई अधिक आलोचना पाई सदासख जा पुरी पुरी आम प्रतिनिधि आलोक आशुतोष आम सहित जोड़ी आलोक बहु चर्चित पुरी हाजत मृत्यु घटना को नहीं पोस्टमार्टम रिपोर्ट जदिव आसी किंतु पूर्व जो कथा सब सामना को आसीला पड़ा कारण मृत्यु हाँ अनेक कथा सामना को आसी सब्रे हूं तो पूर्णच्छेद पड़ी और पोस्टमार्टम रिपोर्ट आसी कौन सब उल्लेख रही निश्चित निवेदिता एनएचआरसी गाइडलाइन अनुजाई पोस्टमार्टम करा जाइथिला एवं पोस्टमार्टम रिपोर्ट अर्गस न्यूज हाथ में सीधा सड़क लगी तबे विस्तृत भाव में जानिबा कारण से पोस्टमार्टम रिपोर्ट रे अनेक उल्लेख रही 15-16 पॉइंट उल्लेख रही से विस्तृत भाव में गोड़ ठार मुंड पर्यंत अनेक जगार क्षतचिन्ह अच्छी मुंडर मध्य रक्त जमाट बांधार उल्लेख रही पोस्टमार्टम रिपोर्ट में आम विस्तृत भाव आलोचना करा आम सहित आडभोकेट गोपाल पंडा अच्छा सर बुलेटिन को स्वागत करुच्ची वास्तव में पोस्टमार्टम रिपोर्ट कौन उल्लेख रही आपण देखिए पोस्टमार्टम 15 नंबर कलम 15 नंबर कलम परिष्कार डॉक्टर घड़े और डॉक्टर संतोष मिश्र क्लीयर करा गोटे हत्या घटना एवं कस्टोडियल डेथ या पुलिस मारिकी यह भाव में रिसीव डेट कर मेडिकल को गला रिसीव डेट कर थाना भितर हेमाटोमा
ଆପଣ ସେ ରିପୋର୍ଟ ଦେଖିବେ, ଯେଉଁ ରିପୋର୍ଟ ଆପଣଙ୍କ ପାଖରେ ହସ୍ତଗତ ହେଇଛି ତା ଦେହରେ କ୍ଲିଅରଲି ମେନ୍ସନ୍ ଅଛି ଯେ ତାର ମୁଣ୍ଡପଟ ମୁଣ୍ଡରେ ଗୋଟେ 250 ଗ୍ରାମର ବ୍ଲଡ଼ କଟ୍ ହେଇଛି ଏବଂ ସେ ଗୋଟେ କଳା ବିଣ୍ଡା ହେଇକି ସେ ଇଞ୍ଜୁରୀଟା ହେଉଛି ଆମର ହେମାଟୋମା ଏବଂ ତାର ଗୋଡ଼ରେ 2.5 ଇଞ୍ଚ ଯେଉଁ ପାଇପ୍ ମାଡ଼ 17ଟି ମାଡ଼ ତା ବଡ଼ିରେ କ୍ଲିଅର ମେନ୍ସନ୍ ହେଉଛି ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟରେ। ଏଥିରୁ ଆମେ ଜାଣିବା ଯେ ତାକୁ କଷ୍ଟଡ଼ି ଭିତରେ ପ୍ରଚୁର ମାଡ଼ ମରାଯାଇଥିଲା ଏବଂ ଯେହେତୁ ମୁଁ ପୁରୀ ସହର ଆଇନଜୀବୀ ଏବଂ ବିଭିନ୍ନ ଏହି ଘଟଣା ପ୍ରତି ସଂଶ୍ଲିଷ୍ଟ ଅଛି ଏବଂ ନିଜେ ମଧ୍ୟ ସ୍ପଟ୍କୁ ଯାଇକି ବୁଝିଛି ଲୋକନାଥ ରୋଡ଼ରୁ ଯେତେବେଳେ ଏହି ଲୋକ ଅଭିଯୁକ୍ତକୁ ପୋଲିସ ଯାଇକି ଆଣିଲା ଯେତେବେଳେ ସେଠାରେ ଲୋକ କହୁଛନ୍ତି ଯେ ସେଠି ମଧ୍ୟ 100-200 ପାର ପୋଲିସ ତାକୁ ସ୍ପଟ୍ରେ ବାଡ଼େଇଥିଲା ଏବଂ ଥାନାକୁ ଆଣିଥିଲେ ସେମାନେ ଦିନବେଳା ଏବଂ ରାତି 7:30 ସେମାନେ ମେଡ଼ିକାଲ ନେଲେ ଏବଂ ମେଡ଼ିକାଲ ନେଲା ବେଳେ ଡକ୍ଟର ତାକୁ ଲେଖିଛନ୍ତି ସେ ପୋଷ୍ଟମର୍ଟମ ରିପୋର୍ଟରେ ରିସିଭ୍ ଡେଡ୍। ହ୍ୱାଟ୍ ମିନ୍ସ ଅଫ୍ ରିସିଭ୍ ଡେଡ୍? ରିସିଭ୍ ଡେଡ୍ ଅର୍ଥ ହେଉଛି ଏହା ଡାକ୍ତରଖାନା ଯିଏକି ପହଞ୍ଚିବା ପୂର୍ବରୁ ସେ ମରିଯାଇଛି ଏବଂ ଯେତେବେଳେ ଆପଣ ଗଣମାଧ୍ୟମ ତାକୁ ଯେତେବେଳେ ଚେଷ୍ଟା କଲା ଆଣିବା ପାଇଁ ଏବଂ ଗଣମାଧ୍ୟମ ଆଇନଜୀବୀ ସମାଜ ବୁଦ୍ଧିଜୀବୀ ଲୋକ ସମସ୍ତଙ୍କୁ ମେଡ଼ିକାଲ ପୋଷ୍ଟମର୍ଟମ ରୁମ୍ ଠାରୁ 1 କିଲୋମିଟର ଦୂରରେ ପୋଲିସ ବ୍ୟାରିକେଡ୍ କରି ରଖିଲା ଏବଂ ବଡ଼ ଅପରାଧ କଲା ପୋଲିସ ରାତିରେ ଯେତେବେଳେ ସେ ବଡ଼ିକି ନେଇକି ପୋଷ୍ଟମର୍ଟମ ରୁମ୍ରେ ରଖିଲା ସେ ପୋଷ୍ଟମର୍ଟମ ରୁମ୍ ଚାବି ପକାଇକି ପୋଲିସ ନେଇକି ଚାବି ପଳାଇଲା। ତାପରେ ବେଶୀ ସନ୍ଦେହ ହେଉଛି ସେମାନେ ହାଇକୋର୍ଟରେ ଯେଉଁ କଲେକ୍ଟର ଏସ୍ପି ଯେଉଁ ସତ୍ୟପାଠ ଦାଖଲ କଲେ ତାହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ମିଥ୍ୟା ଆମେ ତାକୁ କହୁଛୁ ନା 173 କ୍ଲଜ୍ ଡି ରେ ସେମାନେ କହୁଛନ୍ତି ଆଫିଡେଭିଟ୍ ଦାଖଲ କଲେ ହାଇକୋର୍ଟରେ ଏବଂ NHRC ଦାଖଲ କଲେ ଯେ କେ ରମେଶ ପଡ଼ିକି ମରିଯାଇଛି କିନ୍ତୁ ଆମ ପାଖରେ ଯେଉଁ ଏତଲା ଅଛି 218 ସେ ଏତଲାରେ ଆମେ ଜାଣିବାକୁ ପାଉଛୁ ଯେ ବର୍ତ୍ତମାନ ସେ 173D ନାହିଁ 173D ଯେତେବେଳେ ହାଇକୋର୍ଟରେ ଦାଖଲ କରୁଛନ୍ତି ନା କେଉଁଠି କେ ରମେଶଙ୍କ ହାଜତ ମୃତ୍ୟୁ ଘଟଣା ଚପେଇ ଦେବାକୁ ବାରମ୍ବାର ମିଛ ପରେ ମିଛ କୁହାଯାଉଛି କିନ୍ତୁ ଏ ବାସ୍ତବରେ ଏହି ପୋଷ୍ଟମର୍ଟମ ରିପୋର୍ଟ ହିଁ ପ୍ରମାଣ କରୁଛି କେତେ ନୃଶଂସ ଭାବେ କେ ରମେଶଙ୍କୁ ପିଟି ପିଟି ମାରି ଦିଆଯାଇଛି। ଲୁଚେଇ ପାରିବେ ନାହିଁ। NHRC ଯେତେବେଳେ ରିପୋର୍ଟ ପାଇଲେ ତାଙ୍କର ସନ୍ଦେହ ହେଲା ଯେ ପୁଲିସ ବହୁତ କଥା ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ତେଣୁକରି ସେ ଜଣେ ଅଗ୍ରୱାଲ ଡକ୍ଟର ଅଗ୍ରୱାଲ ଜଣେ IAS ଅଫିସରଙ୍କୁ ନିଯୁକ୍ତି କରିଛନ୍ତି ସେ 4 ୱିକ୍ସ ଆସିକରି ପୁରୀ ସର୍କିଟ ହାଉସ୍ ରହିକରି ସ୍ପଟ୍କୁ ଯାଇକି ତଦନ୍ତ କରିବେ ବୋଲି ନିର୍ଦ୍ଦେଶ ହେଇଛି ତେଣୁକରି ଏଥିରୁ ଆପଣ ଜାଣୁଛନ୍ତି ଯେ ଘଟଣା ସମ୍ପୂର୍ଣ୍ଣ ଭାବରେ ପୁଲିସ ହାଜତ ମୃତ୍ୟୁ ସତ୍ୟ ପୁଲିସ ବାଡ଼େଇ। ବଡ଼ କଥା ହେଉଛି ଗୋପାଳ ବାବୁ ଇନକ୍ୱେଷ୍ଟ ଲେଟରରେ ତାଙ୍କ ବାପା ବୋଉଙ୍କର ଯେଉଁ ଗୋଟେ ମେନ୍ସନ୍ ରହିଛି ମୋ ପୁଅ ପଡ଼ିଯିବାରୁ ମୃତ୍ୟୁବରଣ ହେଇଛି କିନ୍ତୁ ଆମେ କହିପାରିବେ କି ତାଙ୍କ ବାପା ବୋଉଙ୍କ ଉପରେ କେଉଁଠି ନା କେଉଁଠି ଚାପ ପ୍ରୟୋଗ କରାଯାଇଥିଲା ଯାହାଫଳରେ ତାଙ୍କ ବାପା ବୋଉ ଇନକ୍ୱେଷ୍ଟ ଲେଟରରେ ସିଧାସଳଖ ଲେଖିଛନ୍ତି ବା ଟିପ ଚିହ୍ନ ଦେଇଛନ୍ତି ମୋ ପୁଅ ପଡ଼ିଯିବାରୁ ବା ଖସି ପଡ଼ିଯିବାରୁ ମୃତ୍ୟୁବରଣ ହେଇଛି। ଆପଣ ତ କହୁଛନ୍ତି ଆଉ ଯଦି ପୋଷ୍ଟମର୍ଟମ ଏ ଇନକ୍ୱେଷ୍ଟ ରିପୋର୍ଟରେ କ୍ଲିଅରଲି ଗୋଟେ ମନ୍ତବ୍ୟ କଲମ ଅଛି 11 ତା ଦେହରେ ତା ବାପା ମା ଓଡ଼ିଆ ଅକ୍ଷର ଯଦି ଲେଖିପାରୁଛନ୍ତି ଯେ ମୋ ପୁଅ ପଡ଼ିକି ମରିଗଲା ତାହେଲେ ଟିପ ଚିହ୍ନ କାହିଁ ଦେବେ ଦସ୍ତଖତ କରିପାରିବେ? ଯଦି ଗୋଟେ ଲୋକ ଲେଖିପାରୁଛି ମୋ ପୁଅ ପଡ଼ିକି ମରିଗଲା ତା ବାପା ମା ଲେଖିପାରୁଛନ୍ତି ତାହେଲେ ସେ ଟିପ ଚିହ୍ନ କାହିଁ ଦେବେ? ଏଇଠି ତ ପୋଲିସ ସନ୍ଦେହଜାତ ହେଉଛି। ପ୍ରଥମରୁ ହିଁ ପୋଲିସ ଏ ଘଟଣାରେ ଯେହେତୁ ନିଜେ ବାଡ଼େଇକି ମାରିଛନ୍ତି ତାକୁ ଘୁଞ୍ଚେ ଡରେ ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ନିବେଦିତା ଆପଣ ଜାଣିଛନ୍ତି ଘଟଣାରେ ବର୍ତ୍ତମାନ ପୁରୀର ଯିଏ ତତ୍କାଳୀନ ଏସ୍ପି ଥିଲେ ଅଖିଳେଶ୍ୱର ସିଂ ସିଏ ସିଧାସଳଖ ମଧ୍ୟ ବଦଳି ହୋଇଛନ୍ତି ଏବଂ କହିପାରିବା ବାସେଳିସେହି ଥାନାର 3 ଜଣ ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି କାର୍ଯ୍ୟର ଅବହେଳା ଦୃଷ୍ଟିରୁ ତାକୁ ମଧ୍ୟ ନିଲମ୍ବିତ କରାଯାଇଛି କିନ୍ତୁ ବଡ଼ କଥା ହେଉଛି ବାସେଳିସେହି ଥାନାର IAC ଯିଏ ରହିଛନ୍ତି ଜୀବନାନନ୍ଦ ଜେନା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ତାହା ତ ଦେଖିବାକୁ ବାକି ରହିଲେ କିନ୍ତୁ ଆମେ କହିପାରିବା NHRC ର ଗାଇଡ଼ଲାଇନ୍ ଅନୁଯାୟୀ ତଦନ୍ତ ହେଉଛି ଏବଂ 4 ସପ୍ତାହ ମଧ୍ୟରେ ରିପୋର୍ଟ କିଭଳି ଭାବରେ ଯାଉଛି ବାସ୍ତବରେ ଏହା ହାଜତ ମୃତ୍ୟୁର ବିବେଚନା କରାଯାଉଛି ବୋଲି ତ ସିଧାସଳଖ ପୁରୀ ଏସ୍ପି ପ୍ରେସ୍ ମିଟ୍ରେ କହିଛନ୍ତି କିନ୍ତୁ ଦେଖାଯାଉ ବାସ୍ତବରେ NHRC ରିପୋର୍ଟ 4 ସପ୍ତାହ ପରେ କ'ଣ ସବୁ ଆସୁଛି କେଉଁ କେଉଁ ଗାଇଡ଼ଲାଇନ୍ ଆଧାରରେ ରିପୋର୍ଟ ଆସୁଛି ଏବଂ ବଡ଼ କଥା ହେଉଛି ମୃତକ କେ ରମେଶଙ୍କ ପରିବାରକୁ ମଧ୍ୟ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯାଇଛି ବୋଲି ରାଜ୍ୟ ସରକାର ଯେ ଆଫିଡେଭିଟ୍ରେ ଦର୍ଶାଇଛନ୍ତି। ନିବେଦିତା ନିହାତି ଭାବରେ ଆଲୋକ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଏସ୍ପି ଯେଉଁ କୋର୍ଟରେ ସତ୍ୟପାଠ କରିଥିଲେ ସେଥିରେ କୋଟି ନା କୋଟି ମିଛ ରହିଛି ଏବଂ ତାଙ୍କ ବାପା ମା ଯେଉଁ ବୟାନ ଦେଇଥିଲେ ସେଥିରେ ମଧ୍ୟ କୋଟି ନା କୋଟି ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଛି ଯେଉଁଥିପାଇଁ ସେ ତାଙ୍କ ବୟାନ ବଦଳାଇଥିବା ଯାହା ମଧ୍ୟ ଚର୍ଚ୍ଚା ହେଉଛି ଆଉ ଏସବୁ କଥା ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ସ୍ପଷ୍ଟ ହେଉଛି। ତେବେ NHRC ରିପୋର୍ଟ ଆସିବା ପରେ ହୁଏତ ସବୁ ଘଟଣା ଉପରୁ ପଦା ହଟିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ସୂଚନା ପାଇଁ। ପରିହତ୍ୟା ପ୍ରସଙ୍ଗରେ ଭିନ୍ନ ମତ ପରେ ପୁଣି ନିଜ ସ୍ୱରକୁ ନରମ କରିଛି କଂଗ୍ରେସ। ଗତକାଲି ଦଳ ଭିତରେ ପ୍ୟାଚ ପକାଇବାକୁ ଉଦ୍ୟମ ପରେ ଆଜି ନୟାଗଡ଼ ଜିଲ୍ଲା ଯଦୁପୁର ଯିବେ କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର।
ପରୀର ପରିବାରକୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ଗତକାଲି କଂଗ୍ରେସ ବିଧାୟକ ଦଳ ଭିତରେ ଥିବା ମତଭେଦ ଦୂର ପାଇଁ କଂଗ୍ରେସ ଭବନରେ ବିଧାୟକ ଦଳ ସହ ବୈଠକ କରିଥିଲେ ଚେଲା କୁମାର। ଦଳର ବିଧାୟକଙ୍କ ଭିତରେ ବୁଝାମଣା ଅଭାବ ଯୋଗୁଁ ଏପରି ମତଭେଦ ହୋଇଛି ବୋଲି ଗଣମାଧ୍ୟମ ଆଗରେ ବୟାନ ଦେଇଛନ୍ତି ଚେଲା କୁମାର। परी प्रसंग कांग्रेस प्रथम उठाई थिला तबे राजनीति नकरी परी न्याय पाइबा दरकार बोली चेला कुमार कहिछन्ति। जाजपुर जिला सुकिंदा थाना काचो जंगल पाखरे बोमा माड़े युवक गुरुतर गुरुतर आहत व्यक्ति जनक पाइकिरापुर गांव गंधर्व स्वाई बोली जनापड़ी। भुवन को जमी देखा जाता बेले हरिपुर कलेज छकटे काचो जंगल पाखरे दुईज डकायत अटकई युवक जनक दौड़ डकायत मैंने बोमा फोपाड़ी यादारा गंधर्व मुंड और डाहाण हाथ में गंभीर आघात लगी। गंधर्व को कटक एसीबी मेडिकल स्थानांतरित कर पुलिस पहुंची घटनार तदंत कर। ଗୋଟେ ଘରେ ଫୋନ ଏଇନା ତିନିଟାରେ ଫୋନ୍ କଲେ କହିଲେ ସମୁଦି ମୁଁ ତୁମ କଲେଜ ପାଖରେ ଆଉ ଗାଡ଼ି ହେଇଛି ମୋର ସିରିୟସ୍ ହେଇଛି ଟିକେ ଆସି ପହଞ୍ଚ। ସେଠୁ ଆସିକରି ମୁଁ ସେଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ସେ ଜଙ୍ଗଲ ଯେଉଁଟା ଅଛି କଲେଜ ତଳେ ଗୋଟେ ଘର ଅଛି କାଜୁ ଫିଲି ଝରଣଟା ସେଠି ଅଛି ସେ ଭିତରକୁ ଗୋଟେ ଜଙ୍ଗଲ ଅଛି ପ୍ଲାଣ୍ଟେସନ ସେଠି ଯାଇକିରି ସେ ଭିତରକୁ ଏଇଠି କିଛି ବାଟ ଗଲା ପରେ ସେ ପଡ଼ିଛନ୍ତି। ମୁଁ ଦେଖିଲି ଯେ ହାତ ଫାତ ଆଉ କିଛି ନାହିଁ ତସ୍ତ ପୁରା ପଡ଼ିଛି ବାରଦ ବନ୍ଧ ହେଉଛି। ସେ ରୋକିଦେଲେ ମୁଁ ଜଙ୍ଗଲ ଆଡ଼କୁ ପଳାଇଲି ସେ ମୋତେ ଗୋଡ଼ାଇଲେ ତାଙ୍କ ଲୋକକୁ ଡାକ ମାରିଲେ ସିଏ କ'ଣ ହେଲା ବମ୍ ବମ୍ ପକାଇଲି। तेबे राजधानी रे एम स्वास्थ्यकर्मी माने धारणा देछंती तेबे जोंबळी बाबे राज्य सरकार तांको छटै करि देछंती एबो 3 मास रो दरमा देनांती जोति पई से माने प्रतिवाद करछंती ए सोर राज्य रो अनेक जिल्ला रो मध्य सामना को आसीची। राजधानी रे मध्य समाज चित्र देखिबा को मिलिछ। अधिक आलोचना पई सीधा सोर को जिबा भुवनेश्वर। भुवनेश्वर हम प्रतिनिधि कविता स्वाई हम सहित अछंती। कविता लगातार बाबे समस्तकर से समान अभिजोग सरकार हमकु छटै करि देले हमकु 3 मास रो दरमा देलेनी एवं हमकु स्थायी नियुक्ति कोन रहिछ अभिजोग तांकर निहत भाव में निवेदिता जदि कह आज को आठ दिन बीतला आठ दिन रे खरा शीत काक एएनएम स्वास्थ्यकर्मी जो माने भी रही राजरास्तार बस दृश्य देखा चाहिए कि यू भितर जो बैस टी जिल जो स्वास्थ्य आई दरमा तबे किछ जोगाजोग रे त्रुटि रहुछि जतबे आमे अधिक आलोचना करि पानांते तबे परवर्ती मुहूर्त रे कविता हम पाको फेरिबा। बहुत बहुत धन्यवाद जणेबी कविता को। तबे आसबा परवर्ती खबर को सुनिले नाही सरकार आदि संबलपुर सह समग्र पश्चिम ओडिसा रे हेबो चासी आंदोलन। राज्य सरकार को त्रुटिपूर्ण धान क्रय नीति को विरोध करी समग्र पश्चिम ओडिसा कृषक संगठन समन्वय समितिर आह्वान क्रमे हेबो बड़ धरणर आंदोलन। दिन 10:30 रे संबलपुर सिंदूरपंक चौधरी छकठारे चासी माने निजर धान बस्ता आनी राजरास्ता उपरे रखी अनिर्दिष्ट काल पई रास्ता अवरोध करिवे। मुख्यतः धान संग्रह प्रक्रिया रे तिबा टोकन व्यवस्था ओ केऊ जिल्ला रे एकर प्रति केते धान संग्रह हेबो ता राजरास्ता रे निष्पत्ति को विरोध करछंती चासी। तबे एने पूर्वरु राज्य सरकार को पश्चिम ओडिसा कृषक संगठन 4 तारीख पर्यंत समस्यार समाधान पई समय देथिले हेले समय पुरीथिले मध्य सरकार कोनोसी निष्पत्ति नेले नाही। मर्मतुद दुर्घटना को नहीं उत्तेजना कटक जिला फुलनखरा नियाली 60 नंबर राज्य राजपथर कालियाघाई छक निकट में दुर्घटना। नियाली अभिमुखे आसुवा एक पर बोझे ट्रक जड़े सैकेल आरोही को धक्का देला फल घटनास्थल जड़कर मृत्यु हो मृतक होती स्थानीय अंचल शरद दलाई। दुर्घटना को नहीं घटनास्थल उत्तेजना देखाई क्षतिपूरण दाबी से स्थानीय लोके 60 नंबर राज्य राजपथ को अवरोध कर।
न्याय पाई शाशुघर आगरे राती तमाम धारणारे बसिला बहु चरित्रकु संध्या करी शशुरघर लोके शारीरिक मानसिक निर्यातना दे घरु बाहर करिदेथिबार अभिजोग भद्रक जिला चांदबाली ब्लक चडदिया गाँव संचयंकु तेंतुलीडीही गाँव तारा 2013 मसीहारे विवाह करिथिले किंतु विवाहर किछि दिन परे शाशुघर लोके तारांको उपरे अत्याचार करिबा आरंभ करिदेथिले परे घरु काढ़ी देवारु बांसड़ा थानारे शाशुघर नारे एक लिखित अभियोग करिथिले महिला एहा परठु से दीर्घ 7 वर्ष हेबो निज बाप घरे रही आसुथिले गतकाली तांको शाशुघर को आसिबारु परिवार लोके ताराकू घर भितर को छाड़ीबाकू दे नथिले जाकु नै तारा न्याय पाइबा आशारे राति सारा घर आगरे धारणारे बसी रहिछन्ती बहुको देखि शाशुघर लोके फेरार हो जाइछन्ती उक्त घटनार निरपेक्ष तदंत करी पुलिस न्याय देबा पई तारा दाबी करिछन्ती ମୁଁ ଯେତେବେଳେ ମୋ ପୁଅ ଡରଟା ଆସିଲା ମୋ ଶାଶୁଘରକୁ ଆସିବା ପାଇଁ ପୋଲିସ କହିଲେ ଯା ତୋ ଶାଶୁଘର ରହିବୁ ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲେ ଆମେ ଯାଇ ପହଞ୍ଚିବୁ ସେଇଠୁ ଆସିକି ଘରେ ସେଇଠୁ ଶଶୁଘର ଜୁହାର ହେଉଛି ମୋ ଶ୍ୱଶୁର କ'ଣ କଲା ମୋ ଶାଶୁକୁ ଡାକିଲା ଶାଶୁ ତାର ଚାବି ଦେଇ ପଳେଇଗଲା ମୁଁ ସେଇଭଳି ଦୁଆରେ ମୋର ପଡ଼ିକି ରହିଛି ଏପର୍ଯ୍ୟନ୍ତ ଚାବି କହିଲା ବେଳକୁ ପୋଲିସ ଆସିଲେ ସେଇଠୁ ମୁଁ କହିଲି ତାଙ୍କ ଡାକ ଚାବି ଖୋଲିବା ପାଇଁ ସେମାନେ ଖୋଲିଲେନି ମୁଁ 3 ଦିନ ହେଲା ସେଇଭଳି ଭୋକ ପାସ ପଡ଼ିକି ରହିଛି ମୁଁ କେମିତି ବଞ୍ଚିବି କେମିତି ରହିବି ଯୋଗ କରିଥିଲି ଫୋନ୍ କରିଥିଲି ବାରମ୍ବାର ମ୍ୟାଡ଼ାମ କତିକି ସେ ଆସି 8 ବେଳେ କହିଲେ ରହିଥା ଆଉ ମୁଁ କିଛି ବୁଝିକି ତୁମକୁ କହିବି ଏପର୍ଯ୍ୟନ୍ତ ବି ମୋତେ କହୁନାହାନ୍ତି କିଛି ପୋଲିସ ମୋତେ ପଠେଇଛି ନା ପୋଲିସକୁ ମୁଁ ଦାୟୀ କରିବି ପୋଲିସ ଟଙ୍କା ଖାଇ ଆଜି ଭୋଜ ଖାଇ ତେବେ ଯେଭଳି ଭାବେ ଆଜି କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର ଆଜି ନୟାଗଡ଼ ଗସ୍ତ ରହିଥିଲା ଏବଂ ପରିବାର ସହିତ ଆଲୋଚନା କରିବାର ଥିଲା ସିଧାସଳଖ ଅପଡେଟ୍ ପାଇଁ ଯିବା ନୟାଗଡ଼ ଏବଂ ନୟାଗଡ଼ରେ ଆମ ପ୍ରତିନିଧି ସନ୍ତୋଷ ସେନା ଅଛନ୍ତି ସନ୍ତୋଷ ଯେଉଁ କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର ଆଜି ଆସିବାର ଥିଲା ଏବଂ ପରିବାରକୁ ଭେଟିଥାନ୍ତେ ଅଧିକ ଆଲୋଚନା କରିଥାନ୍ତେ ସେମାନେ ପହଞ୍ଚିଲେଣି କି ନାହିଁ ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି ଦେଖନ୍ତୁ ନିଶ୍ଚିତ ଭାବେ ଯେହେତୁ ଆଜି କଂଗ୍ରେସର ପ୍ରଭାରୀ ଚେଲା କୁମାର ଆସୁଛନ୍ତି ଏବଂ ତା ସହିତ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି ଯେ ପରୀର ପରିବାରକୁ କିଭଳି ଭେଟିବେ ଏବଂ ତା ସହିତ ପରୀ କିଭଳି ଭାବରେ ନ୍ୟାୟ ପାଇପାରିବ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ ଆମ ସହିତ ଗୋଟିଏ ଟିମ୍ ବର୍ତ୍ତମାନ ମଧ୍ୟ ନୟାଗଡ଼ରେ ପହଞ୍ଚି ସାରିଛି ଏବଂ ଆଉ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଚେଲା କୁମାର ଆସି ଉପସ୍ଥିତ ହେବେ ତେବେ କଂଗ୍ରେସ ନେତା ଆମ ସହିତ ଉପସ୍ଥିତ ଅଛନ୍ତି ଆମେ ସେମାନଙ୍କ ସହିତ ଆଲୋଚନା କରିବା ଆଜ୍ଞା ଆଜି ଆସିବା ପରେ ଚେଲା କୁମାର ଆସିବା ବେଳେ ପ୍ରକୃତରେ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଅରୁଣ ସାହୁଙ୍କୁ ଇସ୍ତଫା କଥାକୁ ନେଇକି ମଧ୍ୟ କଂଗ୍ରେସ ଦ୍ୱନ୍ଦ୍ୱରେ ଅଛି ଆରୋପ ପ୍ରତ୍ୟାରୋପ ମଧ୍ୟ ଅଛି ତା ଭିତରେ ପରୀକୁ ନ୍ୟାୟ ଦେବା ପ୍ରସଙ୍ଗ ମଧ୍ୟ ୟା ଭିତରେ ଚେଲା କୁମାର ଆଜି ନୟାଗଡ଼ ଆସୁଛନ୍ତି କ'ଣ ସବୁ କାର୍ଯ୍ୟକ୍ରମ ରହିଛି କିଏ କିଏ ଆସୁଛନ୍ତି ତାଙ୍କ ସହିତ ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ ଜାଣିବା ପାଇଁ ଚାହୁଁଛି ପିସି ସଭାପତି ଆସୁଛନ୍ତି ଆଉ ୱାର୍କିଂ ପ୍ରେସିଡେଣ୍ଟ ଆସୁଛନ୍ତି ପ୍ରଦୀପ ଭାଇ ଆସୁଛନ୍ତି ଆଉ ତାଙ୍କ ସାଙ୍ଗରେ ମନ୍ତ୍ରୀମାନେ MLA ଆସୁଛନ୍ତି ଓ ସମସ୍ତେ ମିଶିକି ଆମେ କିଭଳି ଭାବରେ ନୟାଗଡ଼ ଆନ୍ଦୋଳନଟାକୁ ତୀବ୍ରତର କରାଯିବ ପରୀକି ନ୍ୟାୟ ଦିଆଯିବ ସେ ବିଷୟରେ ଆଲୋଚନା କରାଯିବ ତାଙ୍କ ସହିତ ଦେଖା ହେବ ପର୍ସନାଲ ଦେଖା କରିକି ଆସିବେ ଆଜ୍ଞା ପରୀର କାହାକୁ ଭେଟିବେ ତା ବାପା ମାଆକୁ ଭେଟିବେ ତା ଘଟଣାସ୍ଥଳ ପରିଦର୍ଶନକୁ ଯିବେ ବାପା ମାଆଙ୍କୁ ମଧ୍ୟ ଦେଖା କରିକି ଆସିବେ ଆଜ୍ଞା ମନ୍ତ୍ରୀଙ୍କ ଇସ୍ତଫା ସମ୍ପର୍କରେ ମନ୍ତ୍ରୀଙ୍କ ଇସ୍ତଫା ଆମେ ବାରମ୍ବାର ଦାବି କରି ଆସିଥିଲୁ ଦେଖନ୍ତୁ ମନ୍ତ୍ରୀଙ୍କ ଇସ୍ତଫା ପାଇଁ ଯେତେବେଳେ କଂଗ୍ରେସ ବାଧ୍ୟ କଲା ବିଧାନସଭାରେ ବାଧ୍ୟ ମାନେ ପ୍ରସ୍ତାବ ଉଠିଲା ସେତେବେଳେ ବାଧ୍ୟ ହେଇ ତାଙ୍କୁ ଇସ୍ତଫା ପ୍ରତିବଦଳରେ ବିଧାନସଭାକୁ ବନ୍ଦ କରିଦିଆଗଲା ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଅରୁଣ ସାହୁ ଏଥିରେ ଇନଭଲ୍ଭ ଅଛନ୍ତି ଯାହାଦ୍ୱାରା କି ଦୀର୍ଘ 4 ମାସ ଧରି ଯେତେବେଳେ ପରୀକି ହତ୍ୟା କରାଗଲା ସେ ନିରବ ରହିଲେ ଯେତେବେଳେ ପାଟି ଖୋଲିଲେ ଏବଂ ପେପର ଧରିକି ପଢ଼ିଲେ ଆମ ଜୀବନରେ ଦେଖିନୁ ଅରୁଣ ସାହୁ ଗୋଟିଏ ପେପର ଧରିକି ପଢ଼ିବା ଫାଷ୍ଟ 4 ପଦ ପଢ଼ିବା ପାଇଁ ପେପର ଧରିଲେ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ତାଙ୍କର ମାନବିକ ମାନସ୍ଥିତି ଯେଉଁ ମନର ସ୍ଥିତି ମଧ୍ୟ ବର୍ତ୍ତମାନ ଧୋଲି ଯାଇଛି ସେ ଭୟଭୀତ ହୋଇଛନ୍ତି ସେଥିପାଇଁ ବିଭିନ୍ନ ତରିକା ଖୋଜୁଛନ୍ତି କିଭଳି ଭାବରେ ଏଥିରୁ ମୁକୁଳିବା ପାଇଁ ସେ ବିଭିନ୍ନ ପ୍ରକାର ତରିକା ଖୋଜିକି ସେଥିରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ କଂଗ୍ରେସ କେବେ ତାକୁ ବରଦାସ୍ତ କରିବ ନାହିଁ ତାଙ୍କର ଇସ୍ତଫା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ରହିବ ପରୀକ୍ଷା ନ୍ୟାୟ ହେଉଛି ଆମର ଦାବି ଆଜ୍ଞା ଆଜ୍ଞା ନିଶ୍ଚିତ ଆପଣଙ୍କ ପାଖକୁ ଯିବି SIT ତଦନ୍ତ ଆପଣଙ୍କର ଦାବି ଥିଲା SIT ତଦନ୍ତ ବର୍ତ୍ତମାନ ମଧ୍ୟ ହେଲାଣି ଏବଂ ତା ସହିତ SIT ମଧ୍ୟ କ'ଣ ଶୀର୍ଷରେ ପହଞ୍ଚିବ କେଉଁ ଜାଗାରେ ପହଞ୍ଚିବ ସେ କଥା ମଧ୍ୟ କାହାକୁ ଜଣା ନାହିଁ ୟା ଭିତରେ ବର୍ତ୍ତମାନ ସମୟରେ ଆପଣଙ୍କ ପ୍ରଭାରୀ ଆସୁଛନ୍ତି ଯେ କେମିତି କ'ଣ କାର୍ଯ୍ୟକଳାପ ରହିବ ତା ସହିତ ପ୍ରଭାରୀ ଆସିବା ପରେ ଆପଣମାନେ ଆନ୍ଦୋଳନକୁ କେମିତି ଆଗକୁ ନେବେ ଦେଖନ୍ତୁ କଂଗ୍ରେସ ଦଳ ଯେଉଁ ବିଚାରଧାରାକୁ ନେଇ ରାଜ୍ୟରେ ଲୋକଙ୍କ ସହିତ ଯିବା ପାଇଁ ଚାହୁଁଛି ଭାରତବର୍ଷରେ ଯାଉଛି ପ୍ରାଥମିକ ସ୍ତରରେ ସମସ୍ତଙ୍କୁ ସମାନ ନ୍ୟାୟ ସମସ୍ତଙ୍କ ଅଧିକାର ସୁରକ୍ଷା ପାଇଁ ଆଜି ବିଶେଷ କରି ନୟାଗଡ଼ର ଯେଉଁ ଲୋମହର୍ଷକାରୀ ଘଟଣା 1-5 ବର୍ଷର ନାବାଳିକା ଶିଶୁକନ୍ୟାଙ୍କୁ ଯେଭଳି ଭାବରେ ଅପହରଣ ହତ୍ୟା କଲା ତାକୁ ନ୍ୟାୟ ଦେବା ପାଇଁ ନ୍ୟାୟର ଆଉ ଗୋଟେ ପାଦକୁ ଆଗକୁ ଯିବା ପାଇଁ କଂଗ୍ରେସର ପ୍ରଭାରୀ ଡକ୍ଟର ଚେଲା କୁମାର ଏବଂ ସମ୍ମାନୀୟ PCC ସଭାପତି
ଏବଂ ବରିଷ୍ଠ ନେତୃବୃନ୍ଦ ଆଜି ଆସୁଛନ୍ତି। ଘଟଣାସ୍ଥଳକୁ ଯିବେ, ସରଜମିନ ଦେଖିବେ, ଯେଉଁଠି ଖେଳୁଥିଲା ତାକୁ ଦେଖିବେ, ଯେଉଁଠି ତା'ର ମୃତଦେହ ରିକଭର ତାକୁ ଦେଖିବେ ଏବଂ ପରିବାର ସହିତ ଭେଟିବେ। ଏବଂ ଆଉ ଯେଉଁ କଥାଟି କହିଲେ SIT ତଦନ୍ତ, ତଦନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ତତ୍ତ୍ୱାବଧାନରେ SIT ତଦନ୍ତ ଚାଲିଛି, ତଦନ୍ତକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁ କଥାକୁ ନେଇ ନୟାଗଡ଼ରେ ଗୋଟିଏ ଆଲୋଚନା ହେଉଛି, ନୟାଗଡ଼ରେ ଯେଉଁଭଳିଆର ବିସ୍ଫୋରଣ ସ୍ଥିତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନୟାଗଡ଼ବାସୀଙ୍କ ମୁହଁରେ ଗୋଟିଏ କଥା, ସିଧାସଳଖ ଭାବରେ ଅପରାଧୀକି ଘଣ୍ଟ ଘୋଡ଼ାଇଛନ୍ତି ଏବଂ ଅପରାଧୀକି ସୁରକ୍ଷା ଦେବା ପାଇଁ ପୋଲିସ ଉପରେ ଚାପ ପକାଇଛନ୍ତି ସ୍ଥାନୀୟ ବିଧାୟକ ତଥା ବର୍ତ୍ତମାନର କୃଷିମନ୍ତ୍ରୀ ଅରୁଣ ସାହୁ। ନୟାଗଡ଼ର ସ୍ୱର ଯେ ସେ ଇସ୍ତଫା ଦିଅନ୍ତୁ ଏହି ପ୍ରସଙ୍ଗରେ। ଆଜ୍ଞା, ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଫେରିବି। ରଣଜିତ ବାବୁ, କଥା ହେଉଛି ଆପଣ ସ୍ଥାନୀୟ ସଭାପତି ମଧ୍ୟ ଅଛନ୍ତି, ଯେ ବିଧାୟକଙ୍କର ଇସ୍ତଫା ଆପଣ ଦାବି କରୁଛନ୍ତି, ନୀତି ନୈତିକତା ତ ଏପର୍ଯ୍ୟନ୍ତ ପ୍ରତିଫଳିତ ହୋଇପାରିଲାନି ମନ୍ତ୍ରୀଙ୍କ ପାଖରେ, ଏବେ ଆପଣଙ୍କ ପ୍ରଭାରୀ ଆସୁଛନ୍ତି, ରାଜନୀତି ମଧ୍ୟ ଚାଲିଛି, ପରିକି କେମିତି ନ୍ୟାୟ ମିଳିବ, ରାଜନୈତିକ ଦଳ ସ୍ୱର ଉଠାଉଛନ୍ତି, ୟା ଭିତରେ ମନ୍ତ୍ରୀଙ୍କ ଇସ୍ତଫା ଦାବିକୁ କେମିତି ଦେଖୁଛନ୍ତି, ତଦନ୍ତ ପରିକୁ ନ୍ୟାୟ ପ୍ରସଙ୍ଗ? ନିଶ୍ଚିତ ଭାବରେ ଆମେ ମୂଳରୁ ଜିଲ୍ଲା କଂଗ୍ରେସ ଆମେ ଯେଉଁ ଷ୍ଟାଣ୍ଡ ନେଇଛୁ, ଆମକୁ ମଧ୍ୟ ସଂଗଠନରେ ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତିଙ୍କର ସମର୍ଥନ ରହିଛି। ଆମେ ମୂଳରୁ ଆମର ଷ୍ଟାଣ୍ଡ ଥିଲା ଯେ ଏଠି ପରି ନ୍ୟାୟ ପାଇବ ଏବଂ ସ୍ଥାନୀୟ ବିଧାୟକ ଯିଏ ରାଜ୍ୟର ମାନ୍ୟବର ମନ୍ତ୍ରୀ ସେ ନୈତିକ ଦୃଷ୍ଟିକୋଣରୁ ହେଉ କିମ୍ବା ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରୁ ବହିଷ୍କାର କରନ୍ତୁ। କ'ଣ ପାଇଁ କରିବେ ନା, ଯେଉଁମାନଙ୍କ କଥା ଏଥିରେ ଉଠୁଛି ହତ୍ୟାକାଣ୍ଡରେ ସମ୍ପୃକ୍ତ ସେମାନଙ୍କୁ ଘଣ୍ଟ ଘୋଡ଼ିବା କଥା ହେଉ, ନୟାଗଡ଼ ପୋଲିସ ଯେଉଁ କର୍ତ୍ତବ୍ୟରେ ଅବହେଳା କରିଛି ଆଜି 4.5 ମାସ ଧରିକି, କ'ଣ ପାଇଁ ଅବହେଳା କରିଛି ସେ ତା'ର ବି ତଦନ୍ତ ହେବା ଦରକାର। କେଉଁ ରାଜନୈତିକ ନେତାଙ୍କ ଚାପରେ ନୟାଗଡ଼ ପୋଲିସ ତା'ର ସାଇଲେଣ୍ଟ ହୋଇଛି, ତା'ର ଇନଭେଷ୍ଟିଗେସନ୍ ସ୍ଲୋ ହୋଇଯାଇଛି, ସେମାନେ ପ୍ରକୃତ ହତ୍ୟାକାରୀ ପାଖରେ ପହଞ୍ଚି ପାରିନାହାନ୍ତି। ତୃତୀୟ କଥା ହେଲା, ଗୋଟେ ନିଷ୍ପାପ ଶିଶୁ 5 ବର୍ଷର ଯେତେବେଳେ ତା'ର ଡେଡ଼୍ ବଡ଼ି ବାହାରିଲା, ବିଧାୟକ ହିସାବରେ ତା ନୈତିକ କର୍ତ୍ତବ୍ୟ ଥିଲା ଥରଟେ ଯାଇନାହାନ୍ତି, ତା ଗାଁକୁ ଯାଇକି ତା'ର ଦୁଃଖ, ତା ମା ବାପା ଯେଉଁ କାନ୍ଦୁଥିଲେ ତାଙ୍କ ପାଖରେ ସେ ଠିଆ ହୋଇନାହାନ୍ତି। ଯେଉଁଟାକୁ ଆମେ ସିଧାସଳଖ ଦାୟୀ କରିବୁ, ଆଜ୍ଞା ଏଇ ମଣିଷ କାଲି ମନ୍ତ୍ରୀ ହେବ, ବିଧାୟକ ହେବ, ମୁଖ୍ୟମନ୍ତ୍ରୀ ହେବ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହେବ, ଯା ଦେହରେ ଟିକେ ମାନବିକତା ନାହିଁ, ସେ କ'ଣ କଥା କହିବ? ଆଜ୍ଞା, ବାପା ମା ଯେତେବେଳେ ଗୋଟେ ଗାଁ ଯେତେବେଳେ ନୟାଗଡ଼ କାନ୍ଦୁଛି ସେତେବେଳେ ତା ପାଖରେ ଟିକେ ଠିଆ ହୋଇପଡ଼ିଥିଲେ ଆଜି ବୋଧେ କେହି କହିନଥାନ୍ତେ, ସମବେଦନା ଜଣାଇଛନ୍ତି। 4 ମାସ ପରେ ଯେତେବେଳେ 3 ମହଲାରୁ ଚିଠି ଆସିଲା, ତାକୁ ପଢ଼ିକି ସମବେଦନା ଜଣାଇଛନ୍ତି, ସେ ତାଙ୍କ ହୃଦୟର କଥା ନୁହଁ, ତାଙ୍କୁ ଡାଇରେକ୍ସନ୍ ଥିଲା, ନିର୍ଦ୍ଦେଶ ଥିଲା ଯେ ତୁମେ ଏହା ପଢ଼, ସେ ଏହା ତାଙ୍କ ନାଁଟାକୁ ସେ ନିଜେ ପଢ଼ିଲେ। ତେଣୁ ଅରୁଣ ବାବୁ ଜଣେ ଶିକ୍ଷିତ ନେତା ବୋଲି ତାଙ୍କୁ ସାରା ଓଡ଼ିଶା ଜାଣନ୍ତି, ସେ କେବେ ଯାହା ମନୋଜ ଭାଇ କହିଲେ ସେ କେବେ ପଢ଼ିକି କହିବାର ଆଜ୍ଞା ଆମେ ଆଜି ଦେଖିନଥିଲୁ। ନବୀନ ବାବୁ ତାଙ୍କର ପଢ଼ି କହନ୍ତି, କିନ୍ତୁ ଅରୁଣ ବାବୁ ପଢ଼ି କହନ୍ତିନି। କିନ୍ତୁ ଗୋଟେ ଚାରିଧାଡ଼ି ଲେଖାରେ ଆପଣ ଦେଖିଛନ୍ତି ବାଷ୍ପରୁଦ୍ଧ କଣ୍ଠରେ, ଚାରିଧାଡ଼ି ଲେଖାରେ 4 ଥର ଭୁଲ ସମ୍ପୂର୍ଣ୍ଣ ଭାବରେ ପରି ଭୂତ ବର୍ତ୍ତମାନ ତାଙ୍କ ମୁଣ୍ଡରେ ତାଙ୍କ ଶରୀର ଭିତରେ ଆଚ୍ଛାଦିତ ହୋଇଯାଇଛି, ପରିର ଭୂତ, ଯେମିତି ଭାଗବତ ବେହେରାଙ୍କୁ ଝର ଦେଇ ଭୂତ ଗୋଳେଇକି ତାଙ୍କୁ ହରାଇଥିଲା, ଇଏ ପରିର ଭୂତ, ଗୋଟେ ନିଷ୍ପାପ ଝିଅର ଭୂତ ତାଙ୍କ ଦେହରେ ଗୁଡ଼େଇ ହୋଇଛି, ଯେଉଁଥିପାଇଁ ଚାରିଧାଡ଼ି ଲେଖାରେ 4 ଥର ଭୁଲ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରଥମେ ଏଇ ଯେଉଁ ଅଙ୍ଗ ତସ୍କରୀ କଥା ଆସୁଛି, ତାପରେ କିଏ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ମଧ୍ୟ ବଳି କଥା ଆସୁଛି, ପ୍ରକୃତରେ ସବୁ ଜିନିଷ କାହିଁକି ଘଟଣାକୁ ଗୋଟେ ଭିନ୍ନ ମୋଡ଼ ଦେବା ପାଇଁ କରାହେଉଛି? ଇଏ ସବୁ ରାଜନୀତିର କଥା ବୁଝିଲେ କି? ଇଏ ଗୋଟେ ଧରା ପଡ଼ିଲା ମାନେ କଂଗ୍ରେସ ଆମର ବହୁତ ରାଲି କଲାଣି, ବହୁତ ପ୍ରଭାବ ପକାଇଛି ତାଙ୍କ ଉପରେ, ତେଣୁକରି ସେ ଗୋଟେ କଥାକୁ ଛାଡ଼ିକି ଆଉ ଅନ୍ୟ କଥାକୁ ନେଇଯାଉଛନ୍ତି। ଇଏ ଖାଲି ନୟାଗଡ଼ରେ ନାହିଁ, ପୁରା ଦଶପଲ୍ଲା, ରଣପୁର, ଗଣିଆ ସବୁ ଲେଡ଼ି ମାନେ ତୟାର ଅଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ମନ୍ତ୍ରୀଙ୍କ ସମ୍ପର୍କରେ କ'ଣ କହିବାକୁ ଚାହିଁବେ? ପରି ନ୍ୟାୟ ପ୍ରସଙ୍ଗରେ ତାଙ୍କର ଭୂମିକା କେମିତି ହେବା ଦରକାର? ଦେଖନ୍ତୁ, ଅରୁଣ ବାବୁ ଯେତେବେଳେ ବିଧାୟକ ଆସିଲେ ସେତେବେଳେ ହିଁ ସିଏ ଲୋକଙ୍କୁ ମର୍ଡ଼ର କରିବାରେ ତାଙ୍କର ଗୋଟେ ଅଭ୍ୟାସ, ଯେହେତୁ ତାଙ୍କର ଗୋଟେ କର୍ମୀକି ତାଙ୍କ ଘରେ ମାରିକି ଓହ୍ଲେଇ ଦେଲେ, ତାପରେ ପରେ ଛବିବର୍ଦ୍ଧନକୁ ହତ୍ୟା କଲେ, ତାପରେ ପଣ୍ଡା ଇନ୍ଫୋସିସ୍, ଯେତେ ଦୁର୍ନୀତିର ଗନ୍ତାକର ଅରୁଣ ସାହୁ, ବର୍ତ୍ତମାନ ଏବେ ପରିକି ତାଙ୍କର ଯିଏ ଅଛନ୍ତି ସହକର୍ମୀ, ତାଙ୍କ ବିଜୁ ଜନତା ଦଳର ଯିଏ ନେତା କରୁଛନ୍ତି ସେଠି ବାବୁଲି ନାୟକ, ସିଏ ତାଙ୍କୁ କ'ଣ କଲେ, ତାଙ୍କୁ ମାରି କେମିକାଲ ପକାଇ ତାଙ୍କୁ କଲେ। ବାବୁଲି ନାୟକଙ୍କର ସେ ସମ୍ବନ୍ଧୀ, ସେ ବି ପଣ୍ଡୁସରରେ ମେଡ଼ିକାଲରେ ଅଛନ୍ତି, CHRE ଅଛନ୍ତି, ତାଙ୍କଠୁ କେମିକାଲ ନ ଆଣିକି ପକାଇ ନଥିବ ବୋଲି କିଛି ବି ପ୍ରମାଣ ବି ସେମିତି ଆସୁଛି। ତେଣୁ ଅରୁଣ ବାବୁ ନିଜକୁ ସ୍ୱଚ୍ଛ ଭାବମତୀ କହିବା ସତ୍ତ୍ୱେ, ବର୍ତ୍ତମାନ ସିଏ ତୃତୀୟ ମହଳାରୁ ଖବର ଆସିଲା ପରେ ସେ ଯେଉଁପରା ହଡ଼ବଡ଼ି ଯାଇଛନ୍ତି, ବର୍ତ୍ତମାନ 4 ମାସ ହେଲେ BJD ଦଳ କେଉଁଠି ଥିଲେ, ନବୀନ ବାବୁ କେଉଁଠି ଥିଲେ, ଆଉ ଅରୁଣ ବାବୁ କେଉଁଠି ଥିଲେ, ପରି ଟିକିଏ ବି ସମବେଦନା ଜଣାଇବାକୁ ତାଙ୍କ ଘରୁ ଗଲେ ନାହିଁ, କି ତାଙ୍କୁ
ପରୀର ବାପା ମାର ଫୋନ୍ ବି ଉଠେଇଲେନି, ସରପଞ୍ଚକୁ ସେଥିରେ ଧମକ ବି ବାରମ୍ବାର ଦେଉଛନ୍ତି। ଆଜ୍ଞା, ପ୍ରକୃତରେ କଥା ଆସୁଛି ଯେ ୟା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଅଙ୍ଗ ତସ୍କରୀ ତା ସହିତ ପରୀ ଏଭଳି ରାଜନୀତି ଚର୍ଚ୍ଚା ଭିତରେ ପ୍ରକୃତରେ ବାବୁଲ ନାୟକ ସହିତ ଅରୁଣ ସାହୁଙ୍କର ସମ୍ପର୍କ ଅଛି ନା ନାହିଁ ଆପଣ ତ ସ୍ଥାନୀୟ ଅଞ୍ଚଳର ବାସିନ୍ଦା? ନିଶ୍ଚିତ କହିବାକୁ ଗଲେ ସ୍ଥାନୀୟ ବିଧାୟକ ଆଜିର ନୁହେଁ, ବର୍ତ୍ତମାନ 16 ବର୍ଷ ହେବାକୁ ଯାଉଛି। 16 ବର୍ଷ ଭିତରେ ବାବୁଲ ନାୟକ ଜଣେ ଜନତାର ବିଜୁ ଜନତା ଦଳ ଜଣେ ଟାଣୁଆ କର୍ମୀ, ସେ ଜଣେ ତାଙ୍କ ମିସେସ୍ ଏକ୍ସ ଜିଲ୍ଲା ପରିଷଦ, ସେ ଯେଉଁଭଳି ଭାବରେ ଗତ ନିର୍ବାଚନରେ ଭୋଟ୍ ଟେକିଂ କରିକି ତାକୁ ସହଯୋଗ କରିଛନ୍ତି, ସେ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ସେଥିରେ ତାଙ୍କର ସମ୍ପୃକ୍ତି ରହିଛି। କାହିଁକି ନା ଏ ପରୀର ମୃତ୍ୟୁ ପରଠାରୁ କଂଗ୍ରେସ ଦଳ ଜିଲ୍ଲା ସ୍ତରରୁ ଆରମ୍ଭ କରି ଯେଉଁଭଳି ଭାବରେ ଆନ୍ଦୋଳନ କରିଚାଲିଛି ତାହା କିଛି ଅଜଣା ଅଶୁଣା ନୁହେଁ। ସବୁ ମିଡ଼ିଆବାଲାଙ୍କୁ ଧରି ସବୁ ଜନସାଧାରଣ ସମସ୍ତେ ଅବଗତ ଯେ ଏଥିରେ ମନ୍ତ୍ରୀର ସମ୍ପୃକ୍ତି ରହିଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ସିଧାସଳଖ ନୟାଗଡ଼ ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲେ, ଆଉ ଖୁବ୍ କମ୍ ସମୟ ଭିତରେ କଂଗ୍ରେସ ପ୍ରଭାରୀ ଚେଲା କୁମାର ଆସି ନୟାଗଡ଼ରେ ପହଞ୍ଚିବେ ଏବଂ ଏହି ଡାକ ବଙ୍ଗଳାରେ ବିଶ୍ରାମ କରିବା ପରେ ସିଧାସଳଖ ପରୀର ଗାଁ ଯଦୁପୁର ଅଭିମୁଖେ ବାହାରିବେ ଏବଂ ସେଠାରେ ପରୀ ଯେଉଁଠି ଖେଳୁଥିଲା ପରୀର ମୃତଦେହ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ତେବେ ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ, ଯେଉଁ କଂଗ୍ରେସର ପ୍ରତିନିଧି ଦଳ ସେଠାରେ ପହଞ୍ଚିଛନ୍ତି, ସମସ୍ତେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର ମଧ୍ୟ ପହଞ୍ଚିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ପରୀ ପରିବାରକୁ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ ଏବଂ ଯାହା କଂଗ୍ରେସ ଦାବି କରିଆସୁଛି ଇସ୍ତଫା ହେଉ ଏବଂ CBI ତଦନ୍ତ ମଧ୍ୟ ସେମାନେ ଦାବି କରିବେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।